6 ବର୍ଷ ହେଲା ରକ୍ତଦାନ କରୁଛନ୍ତି ମହାବୀର କମିଟି ସଦସ୍ୟ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ଗୋବିନ୍ଦପୁର ନହରପାଟଣା ଗ୍ରାମର ମହାବୀର ମନ୍ଦିର କମିଟି ପକ୍ଷରୁ ଏକ ରକ୍ତଦାନ ଶିବିର ସ୍ଥାନୀୟ ସ୍କୁଲ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା ଲଗାତାର 6 ବର୍ଷ ଧରି ଚାଲିଥିବା ଏହି ଶିବିରକୁ ମୁଖ୍ୟ ଅତିଥି ସଦର ଏସଡିପିଓ ଶୁଭ୍ରାଂଶୁ ଶେଖର ନାୟକ ଯୋଗଦେଇ ରକ୍ତଦାନ ପ୍ରତି ଏହି କମିଟିର ସଦସ୍ୟମାନଙ୍କ ମଧ୍ୟରେ ରହିଥିବା ଉତ୍ସାହକୁ ସାଧୁବାଦ ଜଣାଇଥିଲେ। ପ୍ରତ୍ୟେକ ରକ୍ତଦାତା ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ସହ ସମାଜ ପାଇଁ ଏଭଳି ମହତ୍ ଅଭିଯାନରେ ସବୁବେଳେ ସକ୍ରିୟ ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ତଥା ପରିବେଶ କର୍ମୀ ସୁମନ୍ତ କୁମାର ଜେନା ଓ ଜିଲ୍ଲା ରକ୍ତ କେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ସ୍କୁଲ କମିଟିର ସଭାପତି ମାନସ ରାଉତ, ପ୍ରକ୍ତାନ ସ୍କୁଲ କମିଟିର ସଭାପତି ଶ୍ରୀକୃଷ୍ଣ ଭଇ ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ବର୍ଷ ଏହି ସ୍କୁଲରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ଆୟୋଜନ କରାଯାଉଥିବାରୁ କମିଟିକୁ ଧନ୍ୟବାଦ ଜଣାଇଥିଲେ। କମିଟିର ବରିଷ୍ଠ ସଦସ୍ୟ ଅମିତ ଚଣ୍ଡଙ୍କ ତତ୍ତ୍ୱାବଧାନରେ 48 ୟୁନିଟ୍ ରକ୍ତ ଏହି ଶିବିରରୁ ସଂଗୃହୀତ ହୋଇଥିଲା। ମହାବୀର କମିଟିର ଶ୍ରୀକାନ୍ତ ସ୍ୱାଇଁ, ପ୍ରଦୀପ ଭୋଇ, ସରୋଜ ରାଉତ, ଈଶ୍ୱର ପତି, ଗୌରୀଶଙ୍କର ପୁହାଣ, ଜୟକୃଷ୍ଣ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।